ନମସ୍କାର, ଜୟ ଶ୍ରୀ ଅମ୍ବେ। ସଂସ୍କାର କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେମାନେ ବି ଭଲରେ ଅଛୁ। ବହୁତ ଦିନ ହେଇଯାଇଥିଲା, ମୁଁ ଭିଡ଼ିଓ ଟିକେ ସେୟାର କରିପାରିନଥିଲି। କିଛି ମୋର ଟିକେ ପର୍ସନାଲ୍ କାମ ଗୁଡ଼ାକ ଟିକେ ରହିଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ସେୟାର କରିପାରିନଥିଲି, ସେଥିପାଇଁ କ୍ଷମା କରିବେ। କିନ୍ତୁ ଆଜି ଆଉ ଗୋଟେ ନୂଆ ବିଷୟ ନେଇକି ତାମାନେ ମୁଁ ଏଇଟା ଭିଡ଼ିଓ ଟିକେ ସେୟାର କରିଛି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ଶୁକ୍ଳ ପକ୍ଷରେ ଆମର ରଥଯାତ୍ରା ହୁଏ। ରଥଯାତ୍ରା ଯେ ସମୟରେ ଯେଉଁ 9 ଦିନ ଭିତରେ ଯେଉଁ ମଙ୍ଗଳବାର ବା ଶନିବାର ପଡ଼େ, ସେଇଥିରେ ମା ବିପଦ ତାରିଣୀ ବା ବିପଦ ତାରିଣୀ ମାଙ୍କର ବ୍ରତ ହୁଏ। ଏଇ ବ୍ରତଟା ତାରିଣୀ ମାଙ୍କୁ ସମର୍ପିତ। ତାରିଣୀ ତାଙ୍କ ନାଁ କାହିଁକି? କାରଣ ସେ ଭକ୍ତକୁ ତାରି ଦିଅନ୍ତି, ସବୁ ସଙ୍କଟରୁ ଭକ୍ତକୁ ତାରନ୍ତି ବୋଲି ତାଙ୍କ ନାଁ ତାରିଣୀ, ଭବତାରିଣୀ। ସେଇଥିପାଇଁ ତ ଭବତାରିଣୀ ବ୍ରତ, ଯେଉଁ ସଙ୍କଟ ତାରିଣୀ ବ୍ରତ ନା ବିପଦ ତାରିଣୀ ବ୍ରତ, ଏଇ ବ୍ରତ ଯେଉଁ ହୁଏ ସେଇଟା ଦୁଇ ପ୍ରକାରରେ ହୁଏ। ଗୋଟିଏ ବଙ୍ଗୀୟ ପରମ୍ପରାରେ ହୁଏ, ଗୋଟେ ଉତ୍କଳୀୟ ପରମ୍ପରାରେ ହୁଏ। ବଙ୍ଗୀୟ ପରମ୍ପରାରେ ଯେଉଁଟା ହୁଏ, ସେଥିରେ ତାମାନେ ଖାଲି ଏମିତି ପୂଜା ପାଠ କରିକି ଯାହା ପାନପତ୍ର, ଗୁଆ ଇଏ ସବୁ କରନ୍ତି। କିନ୍ତୁ ଆମ ଉତ୍କଳୀୟ ପରମ୍ପରାରେ ଯାହା ହୁଏ, ମୁଁ ବଙ୍ଗୀୟ ପରମ୍ପରା ବିଷୟରେ କିଛି ଜାଣିନି ସେତେ, ଉତ୍କଳୀୟ ପରମ୍ପରା ଯେଉଁ ଓଡ଼ିଶାରେ ଯେଉଁ କରାଯାଉଛି, ସେଇଥିରେ ଯେଉଁ ପୂଜା କରେ ସେଥିରେ 13 ସଂଖ୍ୟା ଆଉ 3 ସଂଖ୍ୟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଇଥାଏ। ଯେମିତି ଭୋଗ ଲାଗେ 13, ମଣ୍ଡା ହୁଏ 13, ଫୁଲ ଲାଗେ 13, ପତ୍ର ଲାଗେ 13। ଏମିତି ତାମାନେ କେଉଁମାନେ ବ୍ରତ କରିବେ, କେଉଁମାନେ କରିପାରିବେନି, କେମିତି କରିବେ, ସରଳ ବିଧି କ'ଣ, କ'ଣ ଖାଇକି ବ୍ରତ କରିବେ, ସେଇ ବିଷୟରେ ଆଜି ତାମାନେ ଭିଡ଼ିଓଟା ଅଛି। ସରି, ମୁଁ ବିଷୟରେ କହୁଥିଲି, ବିଶ୍ୱରେ ହେଇଗଲା। ତ ଦେଖନ୍ତୁ, ଏଇ ବ୍ରତ ଯେଉଁ ଶନିବାର ନହେଲେ ମଙ୍ଗଳବାର ପଡ଼େ, ଆପଣ ଯେଉଁଦିନ ମାନେ ବ୍ରତ କରିବେ ତା ଆଗ ଦିନ ଏକବାର କରିବେ। ଏକବାର କଲେ ମଙ୍ଗଳବାର ଦିନ ଯଦି କରୁଛନ୍ତି ବୋଲେ ସୋମବାର ଏକବାର କରିବେ। ଶନିବାର ଯଦି ଆପଣଙ୍କ ସାଇଡ଼୍ରେ କରୁଛନ୍ତି, ଆପଣଙ୍କ ଏରିଆରେ ଯଦି ଶନିବାର କରୁଛନ୍ତି, ଶୁକ୍ରବାର ଦିନ ଏକବାର କରିବେ। ତ ଏକବାର କରିପାରୁଛନ୍ତି ଯଦି କରନ୍ତୁ, ନହେଲେ ସେମିତି କିଛି ଅସୁବିଧା ନାହିଁ। ବ୍ରତ ଦିନ ସକାଳୁ ଶଯ୍ୟା ତ୍ୟାଗ କରିବେ ଜଲ୍ଦି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ପୂର୍ବରୁ ଉଠିକି ନିଜର ନିତ୍ୟକର୍ମ ସାରିବେ। ଆପଣ ଯଦି ମାନେ ମହିଳା ଭକ୍ତ ବା ଆପଣ କୌଣସି ମା ଭଉଣୀ ଯଦି ଏଇ ବ୍ରତ କରୁଛନ୍ତି, ତ ସିଏ ତାମାନେ ହଳଦୀ କୁମକୁମ ସବୁ ଲଗେଇକି ତାମାନେ ସଜ ହେଇକି ତାମାନେ ପାଦରେ ଅଳତା ପିନ୍ଧିବେ। ଆଉ ଯଦି ପୁରୁଷ ଭାଇ ଯଦି କିଏ କରୁଛନ୍ତି, ଭାଇମାନେ କରୁଛନ୍ତି, ବହୁ ମାନେ କୌଣସି ପୂଜାର କେମିତି ବାରଣ ଥାଏ କି ଝିଅ କରିବେ ନା ପୁଅ କରିବେ, ସେମିତିକି ସମସ୍ତେ କରିପାରିବେ। ମାଆଙ୍କ ଛୁଆ ସମସ୍ତେ, ଆମେ ସମସ୍ତେ ଭଗବାନଙ୍କ ଛୁଆ, ଆମ ସମସ୍ତଙ୍କର ଅଧିକାର ଅଛି ଭଗବାନଙ୍କୁ ପୂଜା କରିବାରେ। ତ ସମସ୍ତେ ଏଇ ଯେଉଁ ବିପଦ ତାରିଣୀ ବ୍ରତଟା ଅଛି, ଏଇଟା ସମସ୍ତେ କରିପାରିବେ। ଯଦି ଭାଇମାନେ କରୁଛନ୍ତି ତ ଭାଇମାନେ ତ ହଳଦୀ ଆଉ ଅଁଳା ତ ଲଗେଇ ପାରିବେନି ନା, ତ ସେଇଥିପାଇଁ ଆପଣ ଯେଉଁ ଜଳରେ ସ୍ନାନ କରୁଛନ୍ତି ସେଇ ଜଳରେ ଟିକେ ଗଙ୍ଗା ଜଳ, ହଳଦୀ ଟିକେ, ଗୋମୟ ଟିକେ, ଗୋମୂତ୍ର ଟିକେ ପକାଇଦେବେ, ଅଁଳା ପତ୍ର ଟିକେ ପକାଇଦେବେ ଆଉ ସ୍ନାନ କରିବେ। ପୂଜାର ପୂର୍ବଦିନ ଆପଣ ସାମ୍ପୁ କରିଥିବେ ମୁଣ୍ଡକୁ। ଯେଉଁଦିନ ଆପଣ ବ୍ରତ କରିବେ ସେଦିନ ଖାଲି ମୁଣ୍ଡ ଧୋଇବେ। ମୁଣ୍ଡ ଧୋଇଲେ, ତାପରେ ମୁଣ୍ଡ ଧୋଇ ସାରିଲା ପରେ ଆପଣ ଗାଧୋଇକି ତାମାନେ ଆପଣ ଶୁକ୍ଳ ବସ୍ତ୍ର ପରିଧାନ କରିବେ। ପାରୁଛନ୍ତି, ମାଆଙ୍କର ପ୍ରିୟ ହେଉଛି ନାଲି ବସ୍ତ୍ର। କିନ୍ତୁ ଆମେ ଯାହା ଜାଣିଛୁ, ମାନେ ଦେଖି ଆସୁଛୁ, ପୂଜା ପର୍ବ ଯେଉଁଦିନ ଥାଏ ସେଦିନ ଧଳା ରଙ୍ଗର ବା ମାନେ ଛିଟ ରଙ୍ଗର ବସ୍ତ୍ର ପିନ୍ଧାଯାଇଥାଏ। ତ ଆପଣ ଚାହିଁଲେ ନାଲି ରଙ୍ଗର ପିନ୍ଧିପାରିବେ, ଧଳା ହଳଦିଆ ରଙ୍ଗର ବି ଆପଣ ପିନ୍ଧିପାରିବେ। କିନ୍ତୁ ମାଆଙ୍କୁ ଯେହେତୁ ମାଆଙ୍କ ପୂଜା ଏଇଟା, ତ ସେଥିପାଇଁ ଲାଲ ବସ୍ତ୍ର ପିନ୍ଧିଲା ଭଲ ବୋଲି କହନ୍ତି। ତ ଆପଣଙ୍କ ଇଚ୍ଛା। ତାପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଘର ଠାକୁର ପୂଜା କରିବେ। ଘର ଠାକୁର ପୂଜା କରିସାରିଲା ପରେ ବୃନ୍ଦାବତୀ, ଆପଣ ଯେତେ ସବୁ ଆପଣଙ୍କ ପୂଜା ପାଠ ସବୁ ସାରିଦେବେ। ତାପରେ ଆପଣ ମାଆଙ୍କ ପୂଜା ଆରମ୍ଭ କରିବେ। ତ ଦେଖନ୍ତୁ, ଏଇ ପୂଜା ବହୁତ ଲୋକ ସନ୍ଧ୍ୟାରେ ବି କରନ୍ତି ଆଉ ସକାଳେ ବି ଅଧା ଲୋକ କରନ୍ତି। ମୁଁ ଦେଖିଛି ବହୁତ ଲୋକଙ୍କୁ ସନ୍ଧ୍ୟାରେ। ସନ୍ଧ୍ୟା ଯେଉଁ ଜାଗାରେ ଆପଣ ପୂଜା କରିବେ ତାକୁ ଗୋମୟ ଜଳରେ ପୁରା ଲିପା ପୋଛା କରିଦେଇଥିବେ। ମାଟି ଘର ଅଛି, ଗୋମୟ ଜଳରେ ଗୋବର ପାଣିରେ ଲିପିବେ। ଯଦି ଆପଣଙ୍କ ଟାଇଲ୍ସ ଲାଗିଛି ନା ସିମେଣ୍ଟ ଅଛି, ଆଜି ବହୁତ ଲୋକ ଘରେ ଟାଇଲ୍ସ ଲାଗୁଛି, ସିମେଣ୍ଟ ରହୁଛି ନା, ସେଇଥିପାଇଁ ମାନେ ଆପଣ ବାଲ୍ଟିରେ ପାଣି ନେବେ, ସେଥିରେ ଟିକେ ହଳଦୀ ଗଙ୍ଗା ଜଳ ଟିକେ ପକାଇଦେବେ। ଗଙ୍ଗା ଜଳ ନ ପକାଉଛନ୍ତି ଯଦି କହିବେ, ଗଙ୍ଗା ଜଳରେ ପୋଛିକି ମାଡ଼ି ହେବ ତା ଉପରେ କହିବେ, ତ ଠିକ୍ ଅଛି, କିଛି କଥା ନାହିଁ। ଗୋମୟ ଟିକେ ପକାଇଦେବେ, ପୁରା ଟିକେ ପକାଇବେ, ବେଶୀ ନାହିଁ, କରିକି ତାକୁ ପୋଛି ଆଣିବେ ଆପଣଙ୍କ ଠାକୁର ଘର ମା ଯେଉଁଠାରେ ଆପଣ ମାଆଙ୍କୁ ସ୍ଥାପନା କରିବେ। ତ ଚେଷ୍ଟା କରିବେ ପୂର୍ବ ଦିଗକୁ ହିଁ ମାନେ ସ୍ଥାପନା କରିବା ପାଇଁ ମାଆଙ୍କୁ। ତାପରେ ପୋଛାପୋଛି କରିଦେବେ ସବୁ। ତାପରେ ଗୋଟେ ପିଢ଼ା ରଖିବେ। ପିଢ଼ା ତାମାନେ କାଠର ବା ଖଟୁଲି ରଖିପାରନ୍ତି, ପିତ୍ତଳର ଖଟୁଲି ରଖିପାରନ୍ତି, ଥାଳିଆରେ ବି ବହୁତ ଲୋକ କରିଥାନ୍ତି ମାଆଙ୍କୁ ସ୍ଥାପନା। ଆପଣଙ୍କ ପାଖରେ ଯଦି ମାଆଙ୍କର ଫଟୋ ଅଛି ଭଲ କଥା। ଯଦି ଫଟୋ ନାହିଁ କିଛି ଅସୁବିଧା ନାହିଁ, ମାଆଙ୍କୁ ଘଟ ରୂପରେ ପୂଜା କଲେ ବି ମା' ଶୁଣନ୍ତି, ସେମିତି କିଛି ନାହିଁ। ମେନ୍ ଥାଏ 13ଟି ଜିନିଷର, 13ଟି ଗୁଆ ଲାଗେ। ଆପଣ ସଂକଳ୍ପ କରିକି ତ କରିବେ ନା, ପ୍ରଥମ ବର୍ଷରୁ ପ୍ରଥମେ ସଂକଳ୍ପ କରାଯାଏ। କିନ୍ତୁ ଏଇ ବ୍ରତଟା ଗୋଟେ ଦିନରେ ହିଁ ସଂକଳ୍ପ କରିକି କରାଯାଏ, କାରଣ ସଂକଳ୍ପର ଆମେ ଭାବୁଛେ ସିନା 12 ବର୍ଷ କରିବା, 13 ବର୍ଷ କରିବା, 7 ବର୍ଷ କରିବା, ସେମିତି ବି କରନ୍ତି। କିନ୍ତୁ ଏଇ ଯେଉଁ ତାରିଣୀ ବ୍ରତଟା ଗୋଟେ ଦିନରେ, ତାମାନେ ଆଜି ମାନେ ସଂକଳ୍ପ କରିବେ କି ନା ମୁଁ ଆଜି ଏଇ ବ୍ରତଟା କରିବି, ବସ୍ ଏତିକି କରିବେ। ତ ମାନେ ଆର ବର୍ଷକୁ ଆଉ ଥରେ କରିବେ। ମାନେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ ଏ ଆମେ ଯେଉଁ ସୋମବାର ବ୍ରତ କରୁଛେ, ସୋମବାର ଆମେ କହୁଛେ 16 ପାଳି ସୋମବାର ବ୍ରତ କରିବା। 16 ପାଳି ସୋମବାର ବ୍ରତ କଲେ ଆମେ ଯେଉଁ 16 ପାଳି ଭିତରେ ଯେଉଁ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ପଡ଼ୁଛି, ସେଇ ସମୟରେ ବି ଆଇଁଷ ବିଷୟରେ କିଛି ଖାଉନେ। ତ ତାମାନେ ପୁରା ବ୍ରହ୍ମଚର୍ଯ୍ୟ ରକ୍ଷା କରିକି ଆମେ କରୁଛେ। ତ ବାସ୍ ସେମିତି ତ ଆପଣ ତାମାନେ ଏଇ ଗୋଟେ ଦିନରେ ହିଁ ସଂକଳ୍ପ ନେଇକି, ତାମାନେ ଗୋଟେ ଦିନରେ ହିଁ ଆପଣ ମନ୍ଦିରରେ ଯାଇକି ବି ଏଇ ବ୍ରତଟା କରିପାରିବେ। ମନ୍ଦିର ଆପଣଙ୍କ ପାଖରେ ମା ତାରିଣୀଙ୍କ ମନ୍ଦିର ଅଛି, ଯେକୌଣସି ଦେବୀ ମନ୍ଦିର ଅଛନ୍ତି, ଆପଣ ଯାଇପାରିବେ ସେଠାକୁ। ସେଠାକୁ ଯାଇକି ତାମାନେ ଆପଣ ଯାହାକି ଫୁଲ, ଦୁବ, ବରକୋଳି ପତ୍ର, ବେଲପତ୍ର, ଦୁର୍ଲଭା, ଅପରାଜିତା ଫୁଲ, ମନ୍ଦାର, ପଦ୍ମ ଦେଇକି ମାଆଙ୍କୁ ପୂଜା କରିପାରିବେ। ଆଉ ଘରେ ଯଦି ପୂଜା କରୁଛନ୍ତି, ମାନେ ମନ୍ଦିର ଗଲେ ବି ସେ ସମାନ ନେଇକି ଯାଇଥିବେ, ମାନେ ଫୁଲ ଫଳ ଯାହା ଭୋଗ ସାମଗ୍ରୀ, ମାନେ ମଣ୍ଡା ଏଥିରେ ମେନ୍ ଥାଏ। ଯେମିତି ସୁଦଶା ବ୍ରତରେ 10 ଗୋଟି ମଣ୍ଡା ଲାଗେ, ସେହିପରି ତାରିଣୀ ବ୍ରତ, ଏଇ ଯେଉଁ ବିପଦ ତାରିଣୀ ବ୍ରତରେ 13 ଗୋଟି ମଣ୍ଡାର ଭୋଗ ଲାଗିଯାଇଥାଏ। ଆଉ ସେଟା ଚାଉଳ ମଣ୍ଡା, ଯେଉଁ ସିଝା ମଣ୍ଡା, ଯେଉଁ ଧଳା ରଙ୍ଗର ଥାଏ ନା, ଶ୍ୱେତ ମଣ୍ଡା, ସେଇ ଶ୍ୱେତ ମଣ୍ଡା ହିଁ ମାଆଙ୍କୁ ଭୋଗ ଲାଗିଥାଏ। ଆଉ ମାଆଙ୍କ ପାଖରେ ତ ନଡ଼ିଆ ଅତ୍ୟନ୍ତ ପ୍ରିୟ, ଏ ଆପଣ ବି ଜାଣିଛନ୍ତି। ବିପଦ ତାରିଣୀ ବ୍ରତର ନିୟମରେ ଅଛି ଯାହା, ତେଲ ଲଗାଯାଏନି ସେଇଦିନ। ତେଲ ଆପଣ ଲଗାଇବେନି ମୁଣ୍ଡରେ, ଆଉ ମାନେ ମୁଁ କେଶ ମୁକୁଳା କରିକି ତାମାନେ ଇଏ କରିବେନି, ମାନେ ଅତ୍ୟଧିକ କାହା ସାଙ୍ଗରେ କଥାବାର୍ତ୍ତା ହେବେନି। ଆଉ ଯେତେବେଳେ ତାମାନେ ଆପଣ ଗୋଟେ ଦିନଟା ମଙ୍ଗଳବାର ମାନେ ଶନିବାର ଆପଣ ମାନେ ବ୍ରତ କରୁଛନ୍ତି, ସେଇ ଦିନଟା ଆପଣ ତାମାନେ ପୁରା ବ୍ରହ୍ମଚର୍ଯ୍ୟରେ ରହିବେ। ବ୍ରହ୍ମଚର୍ଯ୍ୟ ରହିଲେ କାହା ସାଙ୍ଗରେ ବେଶୀ କଥା ହେବେ ନାହିଁ। ଯେଉଁ ଏପଟ କଥା ସେ ସିଆଡ଼େ କରିବା, ସିଆଡ଼େ କଥା ଏପଟେ କରିବା, ସେମିତି କିଛି କରିବେ ନାହିଁ। ଚୁଗୁଲି ସବୁ ବନ୍ଦ କରିବାକୁ ପଡ଼ିବ। ବେଶୀ ସମୟ ଫୋନ୍କୁ ବି ଦେଖିବେ ନାହିଁ। ଆପଣ ଖାଲି ଗୋଟେ କଥା ଚିନ୍ତା କରନ୍ତୁ, ଆପଣ ଖାଲି ସେଇଦିନ, ସେଇଦିନ ବୋଲି ନାହିଁ, ସବୁଦିନ ହେଲା, ସବୁଦିନ ଶୟନ ସପନ ସବୁବେଳେ ଖାଲି ତାମାନେ ମାଆଙ୍କୁ, ତାମାନେ ଆପଣ ବ୍ରତ କରୁଛନ୍ତି ତ ବ୍ରତ ପୁରା ମାନେ ସୂର୍ଯ୍ୟୋଦୟ ଆପଣଙ୍କ ଆଖି ଖୋଲିଲା ବେଳଠୁ ଆପଣ କେବଳ ମାଆଙ୍କୁ ହିଁ ଧ୍ୟାନ କରିବେ। ମାଆଙ୍କ ନାମ ହିଁ ସବୁବେଳେ ମନରେ ଆପଣଙ୍କୁ ଜପ କରିବାକୁ ପଡ଼ିବ। ସକାଳ ଆପଣ ପୁରା ଉଠିଲା କ୍ଷଣି ରାତି ଶୋଇଲା ଯାଏଁ ହେଲା। ଏଇଟା ଖାଲି ମଙ୍ଗଳବାର ବୋଲି ନୁହେଁ ନା ତାରିଣୀ ବ୍ରତ ବୋଲି ନୁହେଁ, ଏଇଟା ପୁରା ସବୁବେଳେ ଆପଣ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଭଲ ଫଳ ପାଇବେ। ତ ଏହା ଆପଣମାନେ ଭାବୁଛନ୍ତି କି କ'ଣ ମାନେ ତାରିଣୀ ବ୍ରତ ଭିତରେ ଟୋଟକା କହିଦେଲାଣି। ଏଇଟା ଟୋଟକା ନୁହଁ, ଏଇଟା ଭଲ, ମାନେ ଗୋଟେ ଭଲ ଜିନିଷ। ଖାଲି ଗୋଟେ ଦିନ ଖାଲି ବ୍ରତ ଥାଏ କି? ଆମେ ଯଦି ସବୁଦିନକୁ ଆମ ଜୀବନ, ଆମ ଜୀବନକୁ ହିଁ ଆମେ ଯଦି ବ୍ରତ ବୋଲି ଭାବିବା, ତାହେଲେ ଆମ ଜୀବନଟା ଆହୁରି ତୁମେ ସହଜ ହୋଇଯିବ, କଷ୍ଟର ସମ୍ମୁଖୀନ ଆମକୁ ହେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ତ ସେମିତି କରିବେ। ତ ମାଆଙ୍କ ନାମକୁ ଜପ କରିବେ ମନ ଭିତରେ, ମା ତାରିଣୀ, ମା ତାରିଣୀ, ମା ସଙ୍କଟ ତାରିଣୀ, ମା ସଙ୍କଟ ତାରିଣୀ, ମା ଭବ ତାରିଣୀ, ମା ଭବ ତାରିଣୀ, ବିପଦ ତାରିଣୀ। ଏବେ ଆପଣ ଭାବୁଛନ୍ତି ସଙ୍କଟ ତାରିଣୀ, ବିପଦ ତାରିଣୀ, ଭବ ତାରିଣୀ ଅଲଗା। ନା, କେହି ଅଲଗା ନୁହନ୍ତି, ଏଇମାନେ ଗୋଟିଏ। ଯିଏ ବିପଦରୁ ଉଦ୍ଧାର କରନ୍ତି, ବିପଦରୁ ଯିଏ ତାରଣ କରନ୍ତି, ସେ ହେଉଛନ୍ତି ବିପଦ ତାରିଣୀ। ସଙ୍କଟରୁ ଯିଏ ତାରନ୍ତି, ସେ ହେଉଛି ସଙ୍କଟ ତାରିଣୀ। ଭବସାଗରରୁ ଯିଏ ପାରି କରନ୍ତି, ଭବସାଗରକୁ ଯିଏ ତାରି ଦିଅନ୍ତି, ସେ ହେଉଛନ୍ତି ଭବତାରିଣୀ। ତ ବଙ୍ଗୀୟ ପରମ୍ପରାରେ ଭବତାରିଣୀ ମାନେ ଦକ୍ଷିଣେଶ୍ୱରୀ କାଳୀଙ୍କୁ ବି ବହୁତ ଲୋକ ପୂଜା କରନ୍ତି ଏଇ ତାରିଣୀ ବ୍ରତରେ। ସେଠାରେ ତାରିଣୀ ସଙ୍କଟ ତାରିଣୀ ଦୁର୍ଗା ପୂଜା ବୋଲି ବି ହୁଏ। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବି ବସିଥାଏ ବହୁତ ଜାଗାରେ। ବହୁତ ମାନେ ମାଆ ମାନେ କରନ୍ତି ପୂଜାଟା, ଭାଇମାନେ ବି କରୁଛନ୍ତି। କିନ୍ତୁ ଆମ ଓଡ଼ିଶାରେ ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀଙ୍କୁ ହିଁ ପୂଜା କରାଯାଇଥାଏ। ତ ଆପଣ ଆପଣଙ୍କ ପାଖରେ ଯଦି ମା ତାରିଣୀଙ୍କ ଫଟୋ ଯଦି ଅଛନ୍ତି, ଆପଣ ପୂଜା କରିପାରିବେ। ନହେଲେ ତାରା ତାରିଣୀ ମା ଅଛନ୍ତି, ତାଙ୍କୁ ପୂଜା କରିପାରିବେ। ଆପଣଙ୍କ ପାଖରେ ଯେଉଁ ଆପଣ ଦୁର୍ଗା ମା ଅଛନ୍ତି, ପୂଜା କରିପାରିବେ। ମଙ୍ଗଳା, ସେ ଗୋଟେ ଦେବୀ, ଅଲଗା ନୁହନ୍ତି କେହି, ସେ ଗୋଟେ ମା ହିଁ ଅଛନ୍ତି, ବାସ୍। ତ ପୂଜା କରିବେ। ତ ଆପଣ ଏଇଟା ସକାଳେ କରିପାରିବେ ବ୍ରତ। ବ୍ରତ କେମିତି କରିବା? 13 ଖିଅ ସୂତାରେ, ନାଲି ସୂତାରେ। ଆପଣଙ୍କ ପାଖରେ ରକ୍ଷା ସୂତ୍ର ଅଛି, ଭଲ କଥା। ଆପଣଙ୍କ ମାର୍କେଟ ଯଦି ମିଳୁଛି, ସେଇଟା ବି ଆଣିପାରିବେ। ଯଦି ଆପଣଙ୍କ ପାଖରେ ତାରିଣୀ ବ୍ରତ ନାହିଁ, ବିପଦ ତାରିଣୀ ବ୍ରତ ନାହିଁ, ଆପଣ ରକ୍ଷା ସୂତ୍ରକୁ ଆପଣ ମଧ୍ୟ କରିପାରିବେ। 13ଟି ଗଣ୍ଠି ଦିଆଯାଏ 13 ସୂତାରେ, 13 ମୁହାଁ ସୂତାରେ 13ଟି ଗଣ୍ଠି ଦିଆଯାଏ। ମୁଁ କିଏ ଜଣେ ମୋତେ କହୁଥିଲେ, 13 ବର୍ଷର ବାଳକର ହାତରେ ମପାଯାଏ ସୂତା କହିକି। ତାରିଣୀ ସୂତାଟାକୁ 13 ବର୍ଷର ବାଳକ ହାତରେ ସୂତା ମପା ଯାଇକି ତାମାନେ ଏଇଟା ବ୍ରତ କରାଯାଏ ବୋଲି। 13 ଗଣ୍ଠି ଦେଇକି ବ୍ରତ କରାଯାଏ। ବ୍ରତ କରିବେ ସେମିତି। ଆଉ 13ଟି ଦୁବ, ଦୁବ 13ଟି ବରକୋଳି ପତ୍ର ଦେଇକି ତାକୁ ବାନ୍ଧନ୍ତି। 13ଟି ଅଖଣ୍ଡିତ ଅରୁଆ ଚାଉଳ ଦେଇକି ତାମାନେ ବାନ୍ଧିକି ମାଆଙ୍କୁ ସମର୍ପଣ କରାଯାଇଥାଏ। ତ ଏଇ ହେଲା ତା'ର ନିୟମ। ଏମିତି ଏଇ ସବୁ ଜିନିଷ ଗୁଡ଼ାକ ଫଲୋ କରିବାର ଅଛି ବିପଦ ତାରିଣୀ ବ୍ରତରେ ବା ସଙ୍କଟ ତାରିଣୀ ବ୍ରତରେ। ଆପଣ ଯାହା ଭୋଗ ଲଗେଇଥିବେ 13ଟି ମଣ୍ଡା, ନଡ଼ିଆ, ଫଳମୂଳ ଯାହା ଆପଣ ଭୋଗ ଲଗେଇଥିବେ, ଗୋଟିଏ ମଣ୍ଡାକୁ କାଢ଼ିଦେଲେ ରହିଥାଏ 12ଟି, 13ଟି ମଣ୍ଡା ଭୋଗ ଲଗାଯାଏ। ଆପଣ ଯଦି 13ଟି ମଣ୍ଡା କରୁଛନ୍ତି ନା, ତ ଗୋଟେ ତ ମାଆଙ୍କୁ ଚଣ୍ଡ ରୂପରେ ଦେବେ, ତ ଆଉ 12ଟି ମଣ୍ଡାକୁ ଆପଣ ଖାଇବେ। ଆଉ ଏଇ ତାରିଣୀ ବ୍ରତରେ ଘରର ସମସ୍ତ ସଦସ୍ୟଙ୍କ ପାଇଁ ତାରିଣୀ ପୂଜା ହେଇଥାଏ। ପ୍ରତ୍ୟେକ ସଦସ୍ୟ ଗୋଟେ ଗୋଟେ ତାରିଣୀ ପିତା ସେମାନେ ହାତରେ ବାନ୍ଧନ୍ତି ବା ତାରିଣୀ ବ୍ରତ ହାତରେ ବାନ୍ଧନ୍ତି। ତ ଆପଣ ଆପଣ ଯେଉଁ ଯିଏ ପୂଜା କରିବେ, ଯିଏ ଯିଏ ଆପଣ ଯଦି କରୁଛନ୍ତି, ଘରେ ଯିଏ ମୁରବି ସିଏ ପୂଜା କରିବେ। ତ ଯିଏ ପୂଜା କରୁଛନ୍ତି ସିଏ ତାମାନେ ବ୍ରତ କରିବେ, ଆଉ ବାକି ସବୁ ମାନେ ବିନା ପିଆଜ ରସୁଣର ସାତ୍ତ୍ୱିକ ଅନ୍ନ ଭକ୍ଷଣ କରିବେ। ତ ସମସ୍ତେ ତ ତାମାନେ ବ୍ରତରେ ରହିପାରିବେନି ନା, ତ ଯିଏ ବି ଜଣେ କରିବେ ମାନେ ଘରର ସମସ୍ତଙ୍କ ମଙ୍ଗଳ ପାଇଁ, ଆଉ ତାଙ୍କ ସମସ୍ତଙ୍କ ପାଇଁ ସେ ବ୍ରତ ଚଢ଼େଇବେ ମାଆଙ୍କ ପାଖରେ। ପୂଜା ସରିଲା ପରେ ସେ ବ୍ରତକୁ ସମସ୍ତେ ପିନ୍ଧନ୍ତି। ସମସ୍ତେ ପିନ୍ଧି ସାରିଲା ପରେ ସେଇ ବ୍ରତକୁ ଗୋଟେ ଦିନ ହିଁ ପିନ୍ଧାଯାଏ, ଗୋଟେ ଦିନ ପିନ୍ଧାଯାଏ। ତା ଆର ଦିନ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ସେ ବ୍ରତ ହାତରେ ପିନ୍ଧି ଯାଇଥିଲା ବ୍ରତକୁ ମାନେ ଓହ୍ଲେଇକି ହାତରୁ ଖୋଲିକି ବିସର୍ଜନ କରାଯାଇଥାଏ ଜଳରେ। କୌଣସି ନଦୀ ଯାଉଛନ୍ତି, ବହି ଯାଉଛନ୍ତି ବା କୌଣସି ପୋଖରୀରେ ତାଙ୍କୁ ନେଇକି ବିସର୍ଜନ କରାଯାଇଥାଏ। ତ ଆପଣ ଯଦି ଆପଣଙ୍କୁ ସୁଗର, ଡାଇବେଟିସ୍ ଏସବୁ ଜିନିଷ ଗୁଡ଼ାକ ଅଛି, ବି ପି ସୁଗର ଯଦି ଅଛି ଆପଣଙ୍କର, ଲୋ ବି ପି ଅଛି, ତ ଆପଣ ମାନେ ବ୍ରତ ମାନେ ଭୋକରେ ତ ରହିପାରିବେନି, ତ ଆପଣ ଫଳମୂଳ ଖାଇ କରିବେ, ପରଟା ବି କରିକି ଖାଇପାରନ୍ତି। ମାନେ ଆପଣଙ୍କ ଦେହ ସୁସ୍ଥ ଅଛି ଯଦି ଆପଣ କରିପାରିବେ। ଆଉ ଆପଣ ଯଦି ଅଶୁଦ୍ଧ ଅବସ୍ଥାରେ ଅଛନ୍ତି, ଅଶୁଦ୍ଧ ଅବସ୍ଥାରେ ଥିଲେ ଖାଲି ବ୍ରତ କରିବେ, ପୂଜା ପାଠ କରିବାର କିଛି ନାହିଁ, ଖାଲି ସାତ୍ତ୍ୱିକ ଜିନିଷ ଟିକେ ମାନେ ଭକ୍ଷଣ କରିବେ, ହେଇଗଲା ବାସ୍। ଆଉ ପୂଜା ପାଠ ତ ସେମିତି କିଛି କରିବେନି। ଆଉ ଯଦି ଆପଣଙ୍କ ଘରେ ସୁବିଧା ନାହିଁ, ଆପଣ ମନ୍ଦିରରେ ଯାଇକି ବି ଆପଣ କରିପାରିବେ। ତ ଗୋଟେ ଭିଡ଼ିଓରେ ତାମାନେ ସବୁ କହିବା ତାମାନେ ଟିକେ ମୁସ୍କିଲ ହେଇଯାଉଛି। ତ ଗୋଟେ ଭିଡ଼ିଓ ତାମାନେ ଲମ୍ବା ହେଇଯିବ ନା, ସବୁ ଏକାପାରେ ଏତେ ବଡ଼ ପୂଜା ଯଦି କହିଦେଲେ ଗୋଟେ ଭିଡ଼ିଓରେ ତାମାନେ ସବୁ ଅଧା ଛାଡ଼ି ବି ହେଇଯିବ। ଆଉ ସେଥିପାଇଁ ତ ମୁଁ ଚେଷ୍ଟା ମାନେ ମୁଁ ଆଉ ଆଉ ଗୋଟେ ଭିଡ଼ିଓ ଆଣିବି, ସେଥିରେ ତାମାନେ ପୂଜା ବିଧି ବିଷୟରେ କେମିତି କ'ଣ ପୂଜା କ'ଣ କରିବେ ସେ ବିଷୟରେ କହିବି। ଏଇଟା ଖାଲି ନିୟମ କହିଦେଉଛି, ଆଉ ବି ନିୟମ ଅଛି, କିନ୍ତୁ ଯେହେତୁ ଭିଡ଼ିଓ ଟିକେ ଲମ୍ବା ହେଇଯିବ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ବୋଲି ଭାବୁଛି। ତ ଗୋଟିଏ ଭିଡ଼ିଓରେ ଯଦି ସବୁ କହିଦେବି ତାହେଲେ ବହୁତଟେ ଜିନିଷ ତାମାନେ ଛାଡ଼ି ହେଇଯିବ, ସବୁ ଜିନିଷ କହିହେବନି। ତ ସେଇଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଥିରେ ଖାଲି ପୂଜା ବିଧି କେମିତି କ'ଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଆଙ୍କୁ କେମିତି ପୂଜା କରିବେ, କେତେ ଧୂପରେ ମାଆଙ୍କୁ ପୂଜା କରିବେ, କେମିତି କ'ଣ ସ୍ତୁତି ପଢ଼ିବେ, ସେଇଟା ମୁଁ ଆପଣଙ୍କୁ କହିବି। ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଜି ପାଇଁ ରହିଲି, ଜୟ ଶ୍ରୀ ଅମ୍ବେ।